ପୁଣ୍ୟ ଧର୍ମ ଗ୍ରନ୍ଥ ରାମାୟଣରେ ଯେଉଁ ଘଟଣାବଳୀ ଘଟିଲା, ଦୁର୍ଦ୍ଦଶ ରାବଣ ଯେତେବେଳେ ଜାନକୀଙ୍କୁ ହରଣ କଲା, ଯାହା କିଛି ଘଟଣା ଘଟିଛି, ମୁଖ୍ୟ ଅଛି ଆଜ୍ଞା 5 ଜଣଙ୍କର ମାୟା ଯୋଗୁ, ମାୟା ପରିପ୍ରକାଶ ଯୋଗୁ ଏ ରାମାୟଣ ଗତିଶୀଳ ହୋଇଛି ଏବଂ 5 ଜଣଙ୍କର ମାୟାର ସଂଯୋଗରେ ରାମାୟଣର ଗତି ଆଜ୍ଞା ଆଗକୁ ବଢ଼ିଛି। ତେଣୁ ଇଏ 5 ଜଣଙ୍କର ଅପୂର୍ବ ମାୟା କଥା ମୁଁ ଆପଣମାନଙ୍କ ଆଗରେ ଆଜି ପରିବେଷଣ କରିବି ପୁରାଣ ରହସ୍ୟ ମାଧ୍ୟମରେ। ଏ ରାମାୟଣ ମଧ୍ୟରେ କେଉଁ 5 ଜଣ ମାୟା ବିସ୍ତାର କଲେ, ଯଦ୍ୱାରା ଏ ପ୍ରକାର ଘଟଣା ଘଟିଲା? ସୀତା ଚୋରି ହେଲେ, ଦଶାନନ ରାବଣ ହରଣ କଲା ଜାନକୀଙ୍କୁ। ଆସନ୍ତୁ ଜାଣିବା, ପ୍ରଥମରେ ଇଏ ରାମାୟଣ କେତେବେଳେ ମାୟାର ବଶବର୍ତ୍ତୀ ହେଲା ନା, ଯେତେବେଳେ ରାମ ଲକ୍ଷ୍ମଣ ଜାନକୀ ପଞ୍ଚବଟୀରେ କୁଟୀର ନିର୍ମାଣ କରି ରହିଛନ୍ତି, ସେହି ସମୟରେ ରାବଣର ଭଉଣୀ ଶୂର୍ପଣଖା ଆସିଲା ଆଜ୍ଞା ଭ୍ରମଣ କରିବା ଉଦ୍ଦେଶ୍ୟରେ, ଅରଣ୍ୟ ଭ୍ରମଣ କରୁଛି। ଠିକ ଏହି ସମୟରେ ଦିବ୍ୟ ଜ୍ୟୋତି ସମ୍ପନ୍ନ ପ୍ରଭୁ ରାଜୀବଲୋଚନ ରାମ ଠାକୁରଙ୍କୁ ଯେତେବେଳେ ଶୂର୍ପଣଖା ଦର୍ଶନ କରିଛି, ଦେଖିଲା ସୁନ୍ଦର ରୂପ, ସୁନ୍ଦର ରୂପ ଲାବଣ୍ୟର ଶୋଭା। ରାମଙ୍କର ହେଉଛି ରମଣୀୟ ମୂର୍ତ୍ତି। ଯେ କେହି ରାମଙ୍କୁ ଦର୍ଶନ କରିବ, ରାମଙ୍କ ପ୍ରତି ସେ ଆକର୍ଷିତ ହେବ। ତେଣୁ ଶୂର୍ପଣଖା ଏଇଠି ମାୟା ବିସ୍ତାର କଲା। ପ୍ରଥମ ମାୟା ବିସ୍ତାର କଲା ଶୂର୍ପଣଖା। ନିଜର ଆସୁରିକ ରୂପକୁ ତ୍ୟାଗ କରି ସୁନ୍ଦର ଭାବରେ ନିଜକୁ ବେଶ ପରିପାଟି ହୋଇ ସୁନ୍ଦର ଭାବରେ ସଜେଇ ରାମଙ୍କ ନିକଟରେ ପହଞ୍ଚିଲା। ଡାକିଲା, "ହେ ବୀର, ଆପଣ ମୋତେ ବିବାହ କରନ୍ତୁ।" ଆଶ୍ଚର୍ଯ୍ୟ ହେଲେ ପ୍ରଭୁ ରାମ ଠାକୁର। ପହଞ୍ଚୁ ନ ପହଞ୍ଚୁଣୁ ବିବାହ କର ବୋଲି କହୁଛ, ତମର ପରିଚୟ କ'ଣ? ତେଣୁ ପ୍ରଥମ ଜଣକ ଯୋଉ ମାୟା ବିସ୍ତାର କଲେ, ଯାହା ପାଇଁ ରାମାୟଣ ଆଗକୁ ଗତିଶୀଳ ହେଲା, ସେ ହେଉଛନ୍ତି ଶୂର୍ପଣଖା। ରାବଣର ଭଉଣୀ ଶୂର୍ପଣଖା ପ୍ରଥମେ ମାୟା ବିସ୍ତାର କଲେ। ଦ୍ୱିତୀୟରେ କିଏ ମାୟା ବିସ୍ତାର କରିଛନ୍ତି ନା, ଦିନକରେ ପଞ୍ଚବଟୀରେ ଅବସ୍ଥାନ କରିବା ସମୟରେ ଲକ୍ଷ୍ମଣ ଯାଇଛନ୍ତି ଫଳମୂଳ ସଂଗ୍ରହ କରିବା ପାଇଁ। ଇଏ ଫଳମୂଳ ସଂଗ୍ରହ କରିବା ପାଇଁ ଯିବା ସମୟରେ ଏତିକି ବେଳେ ରାମ ଠାକୁର ଆଜ୍ଞା ଜାନକୀଙ୍କ ନିକଟରେ ପରିପ୍ରକାଶ କଲେ। କହିଲେ, "ହେ ଲକ୍ଷ୍ମୀ, ତମେ ବୈକୁଣ୍ଠପୁରରୁ ଧରାଧାମକୁ ଆସିଛ।" ଆଶ୍ଚର୍ଯ୍ୟ ହେଲେ ସୀତା ଦେବୀ। ରାମ ଠାକୁରଙ୍କର ଇଏ କଥା ପଦକରେ ନିଜର ପୂର୍ବଜନ୍ମ କଥା ମଧ୍ୟ ମନେ ପଡ଼ିଗଲା ଆଜ୍ଞା ସୀତା ଦେବୀଙ୍କର। ଇଏ ଧରାବତରଣ ଆମେ କରିଛେ ରାମ ସୀତା ଭାବରେ, ଲକ୍ଷ୍ମୀ ନାରାୟଣ, ଆମେ ତ ବୈକୁଣ୍ଠପୁରର ଅଧିପତି, କାହିଁକି ଆମେ ଆସିଛେ ଏ ଧରାଧାମକୁ ନା, ଦୁଷ୍ଟ ନିବାରୀ ସନ୍ଥ ପାଳୁତୁ ନାଥ ପରମ ଦୟାଳୁ ଦୁଷ୍ଟ ରାବଣକୁ ବିନାଶ କରିବା ପାଇଁ, ପୁଣି ରାବଣକୁ ମୁକ୍ତି ଦେବା ପାଇଁ ଆମେ ଏ ଧରାଧାମକୁ ଆସିଛେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାବଣର ବିନାଶ। ଏହି ପ୍ରକାର ଭାବରେ ଯଦି ଆମେ ଇଏ ଅରଣ୍ୟରେ ବସବାସ କରି ସମୟ ଅତିକ୍ରମ କରିବା, ତେବେ ଦୁଷ୍ଟ ନିବାରଣ ହେଇପାରିବ ନା ରାବଣର ବିନାଶ କେବେ ସମ୍ଭବ ନୁହଁ। ଏଇଠି ଆଜ୍ଞା ସୀତା ଦେବୀ କଣ ପରିପ୍ରକାଶ କରୁଛନ୍ତି? ରାମ ଠାକୁର ଯେତେବେଳେ ଏତକ କଥା କହିଛନ୍ତି, କହିଲେ, "ଠିକ ଅଛି, ତମକୁ ଏ ରୂପକୁ ଗୁପ୍ୟ କରିବାକୁ ପଡିବ, ତମେ ଯଜ୍ଞ ସମ୍ଭବା।" ତେବେ ଆଜ୍ଞା, ଯଦିଓ ତ୍ରେତୟା ଯୁଗରେ ଯଜ୍ଞ ସମ୍ଭବା ସୀତା ନଥିଲେ, କିନ୍ତୁ ପୂର୍ବ ବେଦବତୀ ଭାବରେ ଯେତେବେଳେ ବେଦବତୀ କନ୍ୟା ଥିଲେ, ସେତେବେଳେ ଯଜ୍ଞ ସମ୍ଭବା ଥିଲେ। ତେଣୁ ପ୍ରକୃତରେ ଏଇଠି ସୀତା ଦେବୀ ମାୟା ପରିପ୍ରକାଶ କଲେ। ସୀତା ଆଜ୍ଞା, ଯିଏ ସୀତା ଅଛନ୍ତି, ସେ ସୀତା ଆଜ୍ଞା ଗୁପ୍ୟ ଭାବରେ ରହିଲେ, ଅଗ୍ନି ଦେବତାଙ୍କ ନିକଟରେ ରହିଲେ, ମାୟା ସୀତା ପରିପ୍ରକାଶ ହେଲେ। ତେଣୁ ମାୟା ସୀତା ପ୍ରଥମରେ ସୀତା ଆଜ୍ଞା ମାୟା ସୀତା ଭାବରେ ପରିପ୍ରକାଶ ହେଲେ ପଞ୍ଚବଟୀରେ। ଏ କଥାକୁ କେହି ଜାଣନ୍ତି ନାହିଁ, ରାମ ଜାଣନ୍ତି ଏବଂ ସୀତା ଜାଣନ୍ତି। ତେଣୁ ପ୍ରକୃତ ସୀତା ରହିଲେ ଅଗ୍ନି ଦେବତାଙ୍କ ନିକଟରେ, ମାୟା ସୀତା ପରିପ୍ରକାଶ ହେଲେ ସୀତା ଦେବୀ। ଏଇଠି ରାମ ଠାକୁର ମଧ୍ୟ ନିଜେ ଆଜ୍ଞା ଅଗ୍ନି ଦେବତାଙ୍କ ସହାୟତାରେ ରହିଲେ, ମାୟା ରାମ ଭାବରେ ଆବିର୍ଭାବ ହେଲେ ଆଜ୍ଞା ଏଇ ପଞ୍ଚବଟୀ ବନରେ। ଆପଣ କହିବେ, ଆଶ୍ଚର୍ଯ୍ୟ କଥା, ଇଏ କଥା କେମିତି ଘଟିଲା ନା, ଆପଣ ଦେଖୁନାହାନ୍ତି, ଯେତେବେଳେ ପତ୍ରକୁଡ଼ିଆ ସମ୍ମୁଖରେ ଏଠି ଆଜ୍ଞା ତୃତୀୟ ଲୋକ ଯେଉଁ ଆଜ୍ଞା ମାୟା କରିବା ପାଇଁ ପ୍ରକଟ ହେଲା, ସେ ଆଉ କେହି ନୁହଁ, ସେ ହେଉଛନ୍ତି ଆଜ୍ଞା ରାବଣ ନିର୍ଦ୍ଦେଶରେ ଆସିଥିଲେ ଆଜ୍ଞା ମାୟା ମୃଗ ବେଶ ଧାରଣ କରି ମାରିଚ। ଚତୁର୍ଥ ବ୍ୟକ୍ତି ଜଣକୁ ଆଜ୍ଞା ମାରିଚ ଧରିଥିଲେ ଆଜ୍ଞା ମାୟା ମୃଗ ବେଶ। ତେଣୁ ସୀତା ଦେବୀ ଯେତେବେଳେ ଦର୍ଶନ କଲେ, ପ୍ରକୃତ ସୀତା ଯିଏ ଲକ୍ଷ୍ମୀଙ୍କର ଅଂଶ ସ୍ୱରୂପା, ସେ କ'ଣ ଜାଣିନଥାନ୍ତେ ସୁବର୍ଣ୍ଣର ଗୋଟା ମୃଗ ନାହିଁ? ତଥାପି ଆଜ୍ଞା ରାମ ଠାକୁରଙ୍କ ମାୟା ପ୍ରତି ମାୟାର ଆସକ୍ତି ଭାବ ଆସିଲା। ମାୟା ହିଁ ମାୟାକୁ ଆକର୍ଷଣ କରେ। ସେଦିନ ସୀତା ଦେବୀ ପରିପ୍ରକାଶ କଲେ, କଲେ ପ୍ରଭୁ ବନ୍ଧନେ କବରି କରନ୍ତେ ଚାଉଁରି ଏ ଚାରୁ ଚାମର, ବାମେ ଧନୁ ଧରି ରାଘବ ଉଚ୍ଚାରେ କେତେ ମାତର। ଯେତେବେଳେ ସୀତା ଦେବୀ କହିଛନ୍ତି, ପ୍ରଭୁ ଏ ମାୟା ମୃଗଟିକୁ ଆପଣ ମତେ ଆଣି ଦିଅନ୍ତୁ, ତାର ଲାଞ୍ଜଟାକୁ ମୁଁ କବରୀରେ ବାନ୍ଧିବି। ମାୟା ରାମ ସେଦିନ ରାମ କଣ ଜାଣିନଥିଲେ? ହୈମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ ତଥା ବିତୃଷ୍ଣା ରଘୁନନ୍ଦନସ୍ୟ ବିନାଶ କାଳେ ବିପରୀତ ବୁଦ୍ଧି। ମାୟା ରାମ ସେଦିନ ସୀତାଙ୍କର ମାୟା କଥାରେ ଆକର୍ଷିତ ହେଲେ ଆଜ୍ଞା ସୁନା ହରିଣ ପ୍ରତି। ଗୋଡେଇଲେ ଆଜ୍ଞା ମାୟା ମୃଗ ପଛରେ ରାମ ଠାକୁର ଗୋଡେଇଲେ। ଇଏ ହେଉଛନ୍ତି ସେତେବେଳେ ମାୟା ରୂପକୁ ଧାରଣ କରିଥିଲେ। ହେଲେ ଇଏ ପଞ୍ଚବଟୀରେ ରହିବା ସମୟରେ ଜଣକୁ ମାୟା ଗ୍ରାସ କରିନଥିଲା, ସେ ହେଉଛନ୍ତି ବୀରବର ଲକ୍ଷ୍ମଣ। ସିଏ ଜାଣିଥିଲେ, ଯେତେବେଳେ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଭିଛି, ନିର୍ଭୀକ ଭାବରେ କୌଣସି ପ୍ରତିକ୍ରିୟା ନ କରି ଛିଡ଼ା ହୋଇଥିଲେ ସେଦିନ ଲକ୍ଷ୍ମଣ। ସୀତା ଦେବୀଙ୍କର ଭତ୍ସନା ସେଦିନ ବୀର ଲକ୍ଷ୍ମଣକୁ ମଧ୍ୟ ଜାଣି ନ ପାରି ମାୟା ସୀତା ଭତ୍ସନା କଲେ ଲକ୍ଷ୍ମଣଙ୍କୁ। ଲକ୍ଷ୍ମଣ ଜାଣିଥିଲେ ମୋ ଭାଇଙ୍କ ପ୍ରତି ଏ ପ୍ରକାର କୌଣସି ବିପଦ ଆସିବ ନାହିଁ। ତଥାପି ଆଜ୍ଞା ଭତ୍ସନା ଶୁଣି ଚାଲିଲେ ଆଜ୍ଞା ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଶବ୍ଦକୁ ଅନ୍ୱେଷଣ କରି ଅରଣ୍ୟ ମାର୍ଗକୁ ଚାଲିଲେ। ଏତିକି ବେଳେ ଇଏ ପଞ୍ଚମ ବ୍ୟକ୍ତି ଜଣକ ଯିଏ ମାୟା ପରିପ୍ରକାଶ କଲେ, ରାମାୟଣ ଗତିଶୀଳ ହୋଇଛି। ଯେତେବେଳେ ସୀତା ଚୋରି ହେଲେ କେବଳ ଇଏ 5 ଜଣଙ୍କର ମାୟା ପାଇଁ, ସେ ପଞ୍ଚମ ବ୍ୟକ୍ତି ଜଣକ ଆଉ କେହି ନୁହଁ, ଦୁର୍ଦ୍ଧର୍ଷ ରାବଣ ଲଙ୍କା କଟକରୁ ଯେତେବେଳେ ଆସିଛନ୍ତି ସୀତାଙ୍କୁ ହରଣ କରିବା ପାଇଁ, ସୂର୍ପଣଖା ନିକଟରୁ ଯେତେବେଳେ ସମସ୍ତ କଥାକୁ ଶୁଣିଥିଲେ, ସେତିକି ବେଳେ ସ୍ୱରୂପରେ ଆଜ୍ଞା ରାବଣ ଆସିଲେ ନା, ମାୟା ରୂପକୁ ଧାରଣ କଲେ। ନହି ନହେଲେ ଏ ଯୋଉ ସୀତା ଦେବୀ ଯଦି ପ୍ରକୃତ ସୀତା ଏଠି ଥାନ୍ତେ, ସୀତାଙ୍କୁ ସ୍ପର୍ଶ କରିବାର ଶକ୍ତି ନଥିଲା ଆଜ୍ଞା ରାବଣର। ମାୟା ରୂପକୁ ଧାରଣ କଲେ ରାବଣ। ତେଣୁ ମାୟା ସୀତାକୁ ହରଣ କରି ନେଇଗଲେ ଲଙ୍କା କଟକ। ପୁଷ୍ପକ ଯାନରେ ବସାଇ ଏ ମାୟା ସୀତାକୁ ହରଣ କରି ନେଇଯାଇଥିଲେ। ତେବେ ଆଜି ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ଯେଉଁ କଥା ମୁଁ ଉପସ୍ଥାପନ କଲି, ଏ ଯେଉଁ ପବିତ୍ର ରାମାୟଣ କଥା, 5 ଜଣଙ୍କର ମାୟା ଯୋଗୁଁ ପ୍ରକୃତରେ ସୀତା ଚୋରି ହେଲେ, ରାବଣ ବିନାଶ ମୁଖକୁ ଗଲା, ସେତୁବନ୍ଧ ନିର୍ମାଣ ହେଲା, ଆଗକୁ ଆଜ୍ଞା ଗତିଶୀଳ ହୋଇଥିଲା ଏ ପବିତ୍ର ରାମାୟଣ। ତେବେ 5 ଜଣଙ୍କର ମାୟା ପ୍ରକଟ ହୋଇଥିଲା ପଞ୍ଚବଟୀ ବନ ନିକଟରେ। ସ୍ୱଳ୍ପ ସମୟର କଥାବସ୍ତୁ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଯେଉଁ ଶ୍ରବଣ କରୁଛନ୍ତି, ଏ କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।